ଲଗାଣ ବର୍ଷା ଯୋଗୁଁ ବ୍ରାହ୍ମଣୀ ନଦୀରେ ବ୍ୟାପକ ଜଳସ୍ତର ବୃଦ୍ଧି, ଜଣେ ଭାସିଯାଇ ନିଖୋଜ। ଢେଙ୍କାନାଳ ଜିଲ୍ଲା ଭୁବନକୁ ଲାଗି ବହିଯାଉଥିବା ବ୍ରାହ୍ମଣୀ ନଦୀ ଲଗାଣ ବର୍ଷା ଯୋଗୁଁ ବହୁତ ଜଳସ୍ତର ବୃଦ୍ଧି ହୋଇଛି। ଭୁବନ ବୁଦ୍ଧେଶ୍ୱର ମନ୍ଦିର ଓ ଦକ୍ଷିଣକାଳୀ ମନ୍ଦିର ଚାରିପାଖରେ ପ୍ରବଳ ଜଳ ଲହଡ଼ି ଖେଳୁଛି। ଆଜି ଦିନ ପ୍ରାୟ 12 ସମୟରେ ହୃଦାନନ୍ଦ ଗୋଚ୍ଛାୟତଙ୍କ ପୁଅ ଗାଧୋଇଥିବା ବେଳେ ଅଚାନକ ଜଳସ୍ରୋତରେ ଭାସିଯାଇ ନିଖୋଜ ହୋଇଯାଇଛନ୍ତି। ଘଟଣାସ୍ଥଳରେ ଅଗ୍ନିଶମ କର୍ମଚାରୀ ପହଞ୍ଚି ରବର ଡଙ୍ଗା ସାହାଯ୍ୟରେ ଖୋଜାଖୋଜି କରିଥିଲେ। ଭୁବନରୁ ରାକେଶ କୁମାର ଗୁନଙ୍କ ରିପୋର୍ଟ, ଟାଇମ୍ସ ଓଡ଼ିଆ।